ମାନେ ଆଜିକାର ଏହି ସେସନରେ ତୁମେମାନେ ଏକରୁ ଶହେ ଭିତରେ ମୌଳିକ ଓ ଯୌଗିକ ସଂଖ୍ୟା ବାହାର କରିବାର ଗୋଟିଏ ସହଜ ଉପାୟ ଟ୍ରିକ୍ଟିଏ ଶିଖିବ। ତ ପ୍ରଥମେ ଆମେ ଜାଣିନବା କି ମୌଳିକ ଓ ଯୌଗିକ ସଂଖ୍ୟା କାହା କୁହାଯାଏ। ତମେମାନେ ଜାଣିଥିବ କି ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ଯେମିତି ଆମେ ଦୁଇକୁ ନବା ଏହାର କେବଳ ଦୁଇଟି ଗୁଣନୀୟକ ଏକ ଦୁଇ, ତ ଯାହାର କେବଳ ଦୁଇଟି ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହିବା, ଏବଂ ଦୁଇରୁ ଅଧିକ ତିନି ହଉ ଚାରି ହଉ ପାଞ୍ଚ ହଉ ଏଗୁଡ଼ିକ ଥିଲେ ଆମେ ଯଦି ଚାରିକୁ ନବା ଏହାର ଗୁଣନୀୟକ କଣ ହବ, ଏକ ହବ ଦୁଇ ହବ ଏବଂ ଚାରି ହବ। ତ ଏହାର ତିନିଟି ତିନି ଚାରି ଦୁଇରୁ ଅଧିକ ହେଲେ ଆମେ ତାକୁ ଯୌଗିକ ସଂଖ୍ୟା କହିବା। ତ ଏକରୁ ଦଶ ଭିତରେ ଆମେ ଦେଖିବା ପ୍ରଥମେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା ରହିଛି ଏବଂ କେଉଁ ଗୁଡ଼ିକ ଯୌଗିକ ସଂଖ୍ୟା ରହିଛି। ତ ପ୍ରଥମ ମୌଳିକ ସଂଖ୍ୟାଟି ହେଉଛି ଆମର ଦୁଇ, ତାପରେ ରହିଲା ତିନି, ଚାରି ହେଲା ଯୌଗିକ ସଂଖ୍ୟା, ପାଞ୍ଚ ହେଲା ମୌଳିକ ସଂଖ୍ୟା, ଛଅ ଯୌଗିକ, ସାତ ମୌଳିକ, ଆଠ ଯୌଗିକ, ନଅ ମଧ୍ୟ ଯୌଗିକ, ଦଶ ମଧ୍ୟ ଯୌଗିକ। ତ ଆମେ ଦେଖିଲେ ଏଇଠି ଚାରି ଆମର ଯୌଗିକ ସଂଖ୍ୟା। ତ ଚାରିର ଯେତେ ରହିଛି, ଚଉଦ ହେଲା ଚବିଶ, ଏଇ ଯେଉଁ ଘରେ ଯେତେ ରହିଛି ଏଇ ସବୁ ଆମର ଯୌଗିକ ସଂଖ୍ୟା। ତ ଏହାକୁ ଆମେ ଏଇ ଭଳିଆ ଭାବରେ କାଟିଦବା, ଏ ହେଲା ଆମର ଯୌଗିକ ସଂଖ୍ୟା। ତ ଆମେ ଜାଣିଲେ କି ଛଅ ଆମର ଯୌଗିକ ସଂଖ୍ୟା। ତ ଛଅ ଘରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଷୋହଳ ହେଲା ଛବିଶ ଏଇଠି ଛୟାନବେ ପର୍ଯ୍ୟନ୍ତ ଯେତେ ରହିଲା ଏ ସବୁ ଆମର ଯୌଗିକ ସଂଖ୍ୟା। ତ ଏହାକୁ ମଧ୍ୟ ଆମେ ଏଇ ଭଳିଆ କାଟିଦବା। ଆଠ ଆମର ଯୌଗିକ ସଂଖ୍ୟା। ତ ଯୌଗିକ ଆଠର ଯେଉଁ ରହିଲା ଅଠର ରହିଲା ଅଠେଇଶ ଏ ଅଠାନବେ ପର୍ଯ୍ୟନ୍ତ ଯେତେ ରହିଛି ଏକକ ଘରେ ଆଠ, ଏ ମଧ୍ୟ ଆମର ଯୌଗିକ ସଂଖ୍ୟା, ଏହାକୁ ମଧ୍ୟ କାଟିଦବା, ନଅକୁ ଛାଡ଼ିଦବା। ତାପରେ ଆସିବା ଦଶ, ଦଶ ଆମର ଯୌଗିକ ସଂଖ୍ୟା। ତ ଦଶର ଗୁଣିତକ କୋଡ଼ିଏ ତିରିଶ ଚାଳିଶ ଶହେ ପର୍ଯ୍ୟନ୍ତ ଯେତେ ରହିଛି ଏ ମଧ୍ୟ ଆମର ଯୌଗିକ ସଂଖ୍ୟା। ତାପରେ ଆମର ନ ଜାଣିଲେ ଆମର ଯୌଗିକ ସଂଖ୍ୟା, ତ ଏହାକୁ ମଧ୍ୟ ଆମେ କାଟିଦବା। ତାପରେ ଆସିବା ଆମର ଦୁଇ, ଦୁଇ ମୌଳିକ ସଂଖ୍ୟା। ବଟ୍ କିନ୍ତୁ ଆମର ଦୁଇର ଯେତେ ଗୁଣିତକ ରହିଛି ସେ ସବୁ ହଉଛି ଆମର ଯୌଗିକ ସଂଖ୍ୟା। ବାର ହେଲା ବାଇଶ, ଏ ସବୁ ଯେତେ ରହିଛି ଦୁଇକୁ ଛାଡିକି ଆଉ ଯେତେ ରହିଲା ଏ ସବୁ ଆମର ଯୌଗିକ ସଂଖ୍ୟା। ତ ଏହାକୁ ମଧ୍ୟ ଆମେ କାଟିଦବା। ତାପରେ ଆସିବା ପାଞ୍ଚ ଘରକୁ, ତିନି ଘରକୁ ଛାଡିଦବା, ତିନି ଘରକୁ ପଛରେ ଆସିବା। ପାଞ୍ଚ ଆମର ମୌଳିକ ସଂଖ୍ୟା, କିନ୍ତୁ ଆମର ଯୋଉ ପାଞ୍ଚ ଘରେ ଯୋଉ ଏକକ ଘରେ ରହିବ, ଯେମିତି ଆମର ପନ୍ଦର ହେଲା ପଚିଶ ହେଲା ପାଞ୍ଚର ଗୁଣିତକ ଯିଏ ରହିଲା ସେ ସବୁ ଯୌଗିକ ସଂଖ୍ୟା। ତ ଏହାକୁ ମଧ୍ୟ ଆମେ କାଟିଦବା, କାଟିଦେଲେ ଏବେ ଆସିବା ଆମେ ତିନି ଘରକୁ। ତିନି ଆମର ମୌଳିକ ସଂଖ୍ୟା, କିନ୍ତୁ ତିନିର ଯେଉଁ ଗୁଣିତକ ଗୁଡ଼ିକ ରହିଲା ସେ ସବୁ ହେଲା ଆମର ଯୌଗିକ ସଂଖ୍ୟା। ତିନିର ଯେତେ ଗୁଣିତକ ରହିଛି ସେ ସବୁ ଯୌଗିକ ସଂଖ୍ୟା। ତ ତିନିର ଆମେ ଏଠି ଦେଖିବା କଣ ରହିଛି, ଏଗାରରୁ ଉଣେଇଶ ଭିତରେ ଆଉ କିଛି ନାହିଁ। ତ ଏକୋଇଶ ଏ ହେଲା ଆମର ଯୌଗିକ ସଂଖ୍ୟା, ଏହାକୁ କାଟିଦବା। ତାପରେ ରହିଲା ସତେଇଶ, ଯୌଗିକ ସଂଖ୍ୟା କାଟିବା। ତେତିଶ ହେଲା, ତାପରେ ଆମର ଅଣଚାଳିଶ ହେଲା, ଏଟାକୁ ମଧ୍ୟ କାଟିଦବା। ତାପରେ ରହିଲା ଆମର ଯଦି ଆମେ ଏକଚାଳିଶରୁ ଅଣଚାଶ ଭିତରେ ଦେଖିବା, ଏଠି ତିନିର ଗୁଣିତକ କିଛି ନାହିଁ। ତାପରେ ଆସିବ ଆମର ଏକାବନ ରହିଲା, ସତାବନ ରହିଲା, ତାପରେ ତେଷଠି ରହିଛି, ଅଣସ୍ତରୀ ରହିଛି। ନେକ୍ସଟ ଆସିବା ଆମେ ଏକାଅଶୀ ରହିଲା, ତାପରେ ତେୟାଅଶୀ ନାହିଁ, ତ ଆମର ସତାଅଶୀ ହେଲା, ଏଟାକୁ ଆମେ କାଟିଦବା। ତାପରେ ରହିଲା ଆମର ତେୟାନବେ ରହିଲା ଏବଂ ଅନେଶତ ରହିଲା, ଏ ହେଲା ତିନିର ଗୁଣିତକ, ଏହାକୁ କାଟିଦବା। ତାପରେ କଣ ରହିଛି, ସାତ ରହିଛି, ସାତ ମୌଳିକ ସଂଖ୍ୟା, କିନ୍ତୁ ସାତର ଯେଉଁ ଗୁଣିତକ ଗୁଡ଼ିକ ରହିଛି ସେ ସବୁ ହବ ଆମର ଯୌଗିକ ସଂଖ୍ୟା। ତ ସାତର ଗୁଣିତକ ଗୁଡ଼ିକ ଆମେ ଦେଖିନବା କଣ ରହିଛି, ଏଗାର ହବ ନାହିଁ, ତେର ନାହିଁ, ସତର ଉଣେଇଶ ନାହିଁ। ତାପରେ ଆମର ଆସିଯିବ କୋଉଠି ଦେଖିବା, ଆମର ଆସିଯିବ ଫର୍ଟି ନାଇନ, ଏ ହେଲା ଆମର ଅଣଚାଶ ଯୋଉ ରହିଲା ଏ ସାତର ଗୋଟିଏ ଗୁଣିତକ, ଏଟା ଯୌଗିକ ସଂଖ୍ୟା। ତାପରେ ଆସିବା ଆମେ କୋଉଠି ରହିଲା ଦେଖିଦବା, ଏଇଠି ଗୋଟେ ସେଭେଣ୍ଟି ସେଭେନ ରହିଲା ସାତର ଗୁଣିତକ, ଏଟାକୁ ମଧ୍ୟ କାଟିଦବା। ତାପରେ ରହିଲା ଆମର ଏକାନବେ, ଏଟା ଗୋଟେ ରହିଛି। ସାତର ଗୁଣିତକ କାଟି ସାରିବା ପରେ ଆମର ଯୋଉ ସଂଖ୍ୟା ଗୁଡିକ ରହିଗଲା ସେ ହେଲା ଆମର ମୌଳିକ ସଂଖ୍ୟା। କେମିତି ଦେଖିବା, ଦେଖ
एक आमर स्वतंत्र संख्या ए मौलिक कि जोगिक नुहे। तापर रहिला आमर दुई, दुई रु स्टार्ट करिबा, दुई हेला, तीन हेला, तीन रहिला, तापर आमर केते रहिछि पांच रहिछि, तापर रहिला सात रहिला, एगार तेर देख जो गुड़िक आमर छाड़ी देइछन्ति। तापर रहिछि कौन सतर रहिला एवं आमर उन्नीस रहिला, तापर केते रहिछि पिला माने तेईस रहिछि एवं अणतीस एठी रहिछि देख, एवं आमर एठी रहिला एकतीस रहिला, सैंतीस रहिला, तापर रहिछि एकचाळीस, तेयालीस, सड़चाळीस, तेपन, अणसठि, एकसठि, सड़सठि, तापर रहिछि केते एकस्तरी रहिला तेस्तरी, अणाअशी, तेयासी, अणानबे एवं आमर सतानबे। एतिकी हेला आमर मौलिक संख्या। तो एक रु शहे भितरे आमर रहिला पचीस टी मौलिक संख्या एवं पचस्तरी टी रहिला जौगिक संख्या। आशा करे तुम मानको ए वीडियो टी भल लागिथिबो। निश्चय लाइक एंड कमेंट करिकी जणेइबो एंड शेयर करिबा को भूलिबो नाही।